ଯଦି ଶନିବାର ଦିନ ଏହି ତିନି ଜଣ ଦେଖା ହୁଅନ୍ତି ତେବେ ଜାଣନ୍ତୁ ଆପଣଙ୍କ ଭାଗ୍ୟ ଚମକିବାର ଅଛି। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ହେଉଛନ୍ତି ଶନିଦେବ। କୁହାଯାଏ ଶନିଦେବଙ୍କ କୋପ ନଜର ଯାହା ଉପରେ ଥରେ ପଡ଼ିଥାଏ ସେ କାଙ୍ଗାଳ ହୋଇଯାଏ। ତେବେ ଶନିଦେବ କେବଳ କୋପ କରନ୍ତି ନା ତା ନୁହେଁ, ଉତ୍ତମ ଫଳ ମଧ୍ୟ ଦିଅନ୍ତି। ଶନିଦେବ ଯେବେ କୃପା କରନ୍ତି ତେବେ ତିନୋଟି ସଙ୍କେତ ଦେଇଥାନ୍ତି, ଯାହାକି ଆମେ ଦେଖି ମଧ୍ୟ ଅଜ୍ଞତା ହେତୁ ଜାଣିପାରିନଥାଉ। ଚାଲନ୍ତୁ ଜାଣିବା ସେସବୁ ସଙ୍କେତ କ'ଣ। 1. ଯଦି ଶନିବାର ସକାଳୁ କୌଣସି ଭିକାରୀ ବା ଦାରିଦ୍ର୍ୟ ବ୍ୟକ୍ତିଙ୍କୁ ଆପଣଙ୍କ ଘର ଦ୍ୱାରରେ ଦେଖିବାକୁ ପାଆନ୍ତି ତେବେ ଜାଣନ୍ତୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଭୁଲରେ ବି ସେମାନଙ୍କୁ ଗାଳିକୁଲଜ କରି ଖାଲି ହାତରେ ବିଦା କରନ୍ତୁ ନାହିଁ, ଶନିଦେବ କ୍ରୋଧ କରିବେ। ଆପଣଙ୍କ ସକ୍ଷମତେ କିଛି ନା କିଛି ନିହାତି ଦାନ କରନ୍ତୁ, ପ୍ରଭୁ ଶନିଦେବ ସନ୍ତୁଷ୍ଟ ହେବେ। 2. ଶନିବାର ସକାଳୁ ଯଦି ଆପଣ କୌଣସି ସଫେଇ କର୍ମଚାରୀ କିମ୍ବା ଝାଡ଼ୁ କରୁଥିବା ବ୍ୟକ୍ତିଙ୍କୁ ଦେଖିବେ, ଯଦି ସମ୍ଭବ କିଛି ଟଙ୍କା ବା କପଡ଼ା ତାଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। 3. ଶନିବାର ସକାଳୁ ଯଦି ଆପଣ କୌଣସି କାର୍ଯ୍ୟରେ ବାହାରିଥାନ୍ତି ଏବଂ କଳା କୁକୁର ଦେଖିବାକୁ ମିଳେ, ତେବେ କୁକୁରକୁ ଘିଅ ଲଗା ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନିଦେବ ସ୍ୱୟଂ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ସର୍ବମଙ୍ଗଳ ହୋଇଥାଏ। ଯଦି